ଆପଣ ମୁଁ ତ ଏଠି ପାମ୍ପଡ଼ ଖାଉଛି, ଆପଣମାନେ ବି ହଲ୍କୁ ଆସନ୍ତୁ, ପପକର୍ଣ୍ଣ ଖାଇକି ଆମ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ଏବେ ଓଡ଼ିଆ ଫିଲ୍ମ ଯାହା ପଡ଼ିବାକୁ ଯାଉଛି ହଲ୍ରେ, ଏବେ ଲୋକମାନଙ୍କୁ ଦେଉଛି ଖୁସି ଆଉ ଆନନ୍ଦ, ଯାହାକି ଏବେ ଟିଜର୍ ମଧ୍ୟ ଆରମ୍ଭ ହେଇଯାଇଛି। 24 ତାରିଖରେ ଆସୁଛି ଫିଲ୍ମ, ଆପଣମାନେ ଖୁସି ତ? ଇଏ ଫିଲ୍ମର ଯେ ନାୟିକା ଅଛନ୍ତି, ସିଧାସଳଖ ଅଛନ୍ତି ଆମ ପାଖରେ। କ'ଣ ଇଏ କ'ଣ ଚାଲିଛି? କ'ଣ କ'ଣ ହେଉଛି? କ'ଣ ହେଇ ଭାଇ, ନାୟିକା ଅଛନ୍ତି, ନାୟିକା ଅଛନ୍ତି, କ'ଣ କହିବେ? ନମସ୍କାର, ଜୟ ଜଗନ୍ନାଥ। ମୋର ତ କହିସାରିଲେଣି ମୁଁ କିଏ, ମୁଁ ହେଉଛି ଆପଣମାନେ ଖୁସିତର ନାୟିକା ଦୀପା ମିଶ୍ର। ଆଜି ଆମେ ଆସିଛୁ ଯାଜପୁର। ଯାଜପୁରରେ ଏତେ ସାରା ଭଲ ପାଇବା ଦେଖିକି ମୁଁ ତ ବହୁତ ଖୁସି, ଆପଣମାନେ ବି ଖୁସି ହେବେ। 24 ନଭେମ୍ବରରେ ରିଲିଜ୍ ହେଉଛି ଆପଣମାନେ ଖୁସିତ ଚଳଚ୍ଚିତ୍ରଟି, ନିହାତି ଆସନ୍ତୁ, ଆପଣମାନେ ବି ଖୁସି ହେବେ। ଆପଣମାନେ ବି ଖୁସି ହୁଅନ୍ତୁ, ପାମ୍ପଡ଼ ଖଣ୍ଡେ ଖାଇଦିଅନ୍ତୁ, ଏଇଟା ଯାଜପୁର ମାଟିର ପାମ୍ପଡ଼, ବଢ଼ିଆ ଲାଗିବ। ସବୁଠୁ ବଡ଼ କଥା ହେଲା ଏଇ ମାଟିର ପୁଅ ହେଉଛନ୍ତି ଆମର ଡାଇରେକ୍ଟର ସାର୍, ତ ସେଥିପାଇଁ ତ ମୁଁ ବହୁତ ଖୁସି। ଆପଣ ମୁଁ ତ ଏଠି ପାମ୍ପଡ଼ ଖାଉଛି, ଆପଣମାନେ ବି ହଲ୍କୁ ଆସନ୍ତୁ, ପପକର୍ଣ୍ଣ ଖାଇକି ଆମ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ। ଦର୍ଶକ ରହିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେଭଳି ଭାବରେ ଆସନ୍ତୁ ଆଉ ଫିଲ୍ମକୁ ଉପଭୋଗ କରନ୍ତୁ, ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛି ଆନନ୍ଦ ଦେବ, ଅନେକ ଖୁସି ଦେବ। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।